ସମ୍ବଲପୁର ଜିଲ୍ଲାନେ ସାଙ୍ଘାତିକ ସ୍ଥିତିରେ ପହଞ୍ଚିଲାନ ହାତୀ ମନୁଷ ଲଢ଼େଇ। ଜିଲ୍ଲାନେ ବେଧଡ଼କ ଜଙ୍ଗଲ ସଫା ହେବା ଲାଗି ଖାଇବା ଖୋଜି ଖୋଜି ଗାଁ ମୁହାଁ ହେଉଛନ୍ ହାତୀପଲ। ଫସଲ ନଷ୍ଟ କରବାର ସଙ୍ଗେ ଘରଦୁଆର ଭାଙ୍ଗବା ଲାଗି କିଏ ରିଶ୍ମିରେ ହାତୀକେ ମାରୁଛେ ତ ଆର୍ କେତେବେଳେ ଦାନ୍ତ ନେବା ଲାଗି ଶିକାରୀଙ୍କର ଶିକାର ହେଉଛେ ହାତୀ। 10 ବର୍ଷରେ ଗଲାନ 57 ଜୀବନ ଆର୍ ମଲେନ 51ଟା ହାତୀ। ଦେଖନି ରିପୋର୍ଟ। ସମ୍ବଲପୁର ଜିଲ୍ଲାନେ ହାତୀ ମନୁଷ ଲଢ଼େଇ। 10 ବର୍ଷରେ ଗଲାନ 57 ଜୀବନ ମଲେନ 51 ହାତୀ। ବେଧଡ଼କ ଜଙ୍ଗଲ କାଟ ଖାଇବା ଖୋଜି ଖୋଜି ଗାଁ ମୁହାଁ ହାତୀ ପଲ। କେତେବେଳେ ହାତୀ ତ କେତେବେଳେ ମନୁଷ ନେଉଛେ ଜୀବନ। ସମ୍ବଲପୁର ଜିଲ୍ଲାନେ ସାଙ୍ଘାତିକ ସ୍ଥିତିରେ ପହଞ୍ଚିଲାନ ହାତୀ ମନୁଷ ଲଢ଼େଇ। ଜିଲ୍ଲାନେ ବେଧଡ଼କ ଜଙ୍ଗଲ ସଫା ହେବା ଲାଗି ଖାଇବା ଖୋଜି ଖୋଜି ଗାଁ ମୁହାଁ ହେଉଛନ୍ ହାତୀ ପଲ। ଫସଲ ନଷ୍ଟ କରବାର ସଙ୍ଗେ ଘର ଦୁଆର ଭଙ୍ଗବା ଲାଗି କିଏ ରିଶ୍ମିରେ ହାତୀକେ ମାରୁଛେ ତ ଆର୍ କେତେବେଳେ ଦାନ୍ତ ନେବା ଲାଗି ଶିକାରୀଙ୍କର ଶିକାର ହେଉଛେ ହାତୀ। ତଥ୍ୟ ହିସାବେ 2014-15 ହାତୀ ମନୁଷ ଲଢ଼େଇଥି 5 ଜଣଙ୍କର ମରଣ ହୋଇଥିଲା ବେଳେ 3 ହାତୀର ଜୀବନ ଯାଇଛି। 2015-16 6 ଜଣଙ୍କର ମରଣ, ଗୋଟେ ହାତୀର ମୃତ୍ୟୁ। 2016-17 2 ଜଣଙ୍କର ମରଣ, ଗୋଟେ ହାତୀର ମୃତ୍ୟୁ। 2017-18 5 ଜଣଙ୍କର ମରଣ, 4ଟା ହାତୀର ମୃତ୍ୟୁ। 2018-19 11 ଜଣଙ୍କର ମରଣ ଆର୍ ଗୋଟେ ହାତୀର ମୃତ୍ୟୁ। 2019-20 8 ଜଣଙ୍କର ମରଣ, 9ଟା ହାତୀର ମୃତ୍ୟୁ ହୋଇଥିଲା। ସେନ୍ତା 2020-21 14 ଜଣଙ୍କର ମରଣ ହୋଇଥିଲା ବେଳେ 6ଟା ହାତୀର ମୃତ୍ୟୁ ହୋଇଛି। 2021-22 6 ଜଣଙ୍କର ମରଣ, 11ଟା ହାତୀର ମୃତ୍ୟୁ। 2022-23 6 ଜଣଙ୍କର ମରଣ, 8ଟା ହାତୀର ମୃତ୍ୟୁ। 2023-24 9 ଜଣଙ୍କର ମରଣ, 3ଟା ହାତୀର ମୃତ୍ୟୁ। 2024 ନଭେମ୍ବର ତକ 7ଟା ହାତୀର ମରଣ ହୋଇଥିଲା ବେଳେ 3 ଜଣଙ୍କର ଜୀବନ ଯାଇଛି। ବହୁ ବର୍ଷ ଧରି ହାତୀ ମଣିଷ ଲଢ଼େଇ ଜାରି ରହିଛି। କେଉଁଠି ହାତୀ ମରୁଛନ୍ତି, କେଉଁଠି ମଣିଷ ମରୁଛନ୍ତି। କିନ୍ତୁ ଆପଣ ଏଇ ବିଗତ କେତେ ବର୍ଷ ମଧ୍ୟରେ ବହୁ ସଂଖ୍ୟାରେ ହାତୀମାନେ ବି ମଲେଣି ଆଉ ମଣିଷମାନେ ବି ବହୁତ ଜାଗାରେ ମୃତାହତ ହେଉଛନ୍ତି ଆଉ ଫସଲ ବି ନଷ୍ଟ ହେଉଛି। ଏଥିପାଇଁ ଯେଉଁ ହାତୀମାନେ ଯେଉଁ ଜନବସତି ମୁହାଁ ହେଉଛନ୍ତି ତା ପାଇଁ ପ୍ରତିକାର କରିବା କଥା। ବନ୍ୟଜନ୍ତୁଙ୍କୁ ସେଇଟା ଟିକେ ବହୁତ ତକଲିଫ ହେଉଛେ। ହାତୀ ପାଖାପାଖା ଢୁଡ଼ା ହେଲେ ହାତୀ କେନ୍ତା ଯିବା, ଢୁଡ଼ା ହାତୀ ଯାଇପାରବା କେଁ? ଫସଲ କ୍ଷତିପୂରଣ ହେଉଛେ, ସେଟାକେ କେମିତି ଭଲ କରି ଦେବେ ଆଉ ହାତୀ ସୁରକ୍ଷା ପାଇବେ ଆଉ ଯେନ୍ ମନୁଷ ହାତୀ ଲଢ଼େଇ ସେଟା ବଞ୍ଚିତ ହେବା, ସେଟା ଆମେ ଆଗାମୀ ଦିନେ ଆମେ ଆମର ସରକାରନୁ ଆଶା କର୍ମା। କିଛି ଦିନ ତଳେ ନାକ୍ଟି ଦେଉଲରେ 3 ହାତୀ ମୃତ୍ୟୁ ଘଟଣାଟି ବିଭାଗର କର୍ମଚାରୀମାନଙ୍କର ହାତ ଥିବା ଲାଗି କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସିଆଡ଼େ ବନ ବିଭାଗର ଅଧିକାରୀ କମ୍ ଅଛନ୍, ସଂଖ୍ୟା ବଢ଼ବା ନେଇ ରାଜ୍ୟ ସରକାର ବିଚାର କରୁଛନ୍। ହାତୀ ଶିକାରୀ ଦଣ୍ଡ ବିଧାନ ଆହୁରି କଡ଼ାକଡ଼ି ହେବା ବୋଲି କହିଛନ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରକୃତରେ ହାତୀ କରିଡ଼ରରେ ସବୁ ଜାଗାରେ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଇଣ୍ଡିକେଟ୍ କରାହେଇଛି। ବହୁ ସମୟରେ ଲୋକ ଜାଣିପାରୁନାହାନ୍ତି ଏବଂ ହାତୀ କରିଡ଼ରରେ ପଶିଗଲା ବେଳକୁ କେତେବେଳେ ହାତୀର ସାମ୍ନା କରୁଛନ୍ତି, ମୂଲ୍ୟବାନ ଜୀବନ ଯାଉଛି। କେବଳ ହାତୀ ନୁହେଁ, ଏରିଆରେ ବରହା ଆସିକରି ମଧ୍ୟ ଫସଲ ନଷ୍ଟ କରିବାର ନଜିର ଅଛି। ଜଙ୍ଗଲ ବିଭାଗର ନିଜସ୍ୱ ସମସ୍ୟା ହେଲା ଯେ ଜଙ୍ଗଲ ବେଶୀ ଏବଂ ଜଙ୍ଗଲ ବିଭାଗକୁ ଜଗିବାର ଅଧିକାରୀ କମ୍, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ଆଇଜ ବିଧାନସଭାରେ ବନ୍ୟପ୍ରାଣୀଙ୍କର ମୃତ୍ୟୁକେ ନେଇ ତଥ୍ୟ ରଖିଛନ୍ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଗଲା 3 ବର୍ଷ ଭିତରେ ହାତୀ 668ଟା ଜୀବନ ନେଇଥିଲା ବେଳେ ହାତୀ ଆକ୍ରମଣଟି 509 ଜଣ ଆହତ ହୋଇଛନ୍। ସେନ୍ତା ଜୁଲାଇ 1 ନଭେମ୍ବର 20 ଭିତରେ ରାଇଜେ 40 ଏତକା ହାତୀର ଜୀବନ ଯାଇଛି। ସମ୍ବଲପୁରୀ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।